ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏ ଛୋଟ ପ୍ରୟାସ। ଆଜିର ଅତିଥି ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କଳା, ସାହିତ୍ୟ, ସଂସ୍କୃତି ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା। ପୃଥିବୀର ଯେକୌଣସି ସ୍ଥାନରେ ରହି କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍ ମାଧ୍ୟମରେ ଆପଣ www.banamalli.org ମାଧ୍ୟମରେ ଆମ କାର୍ଯ୍ୟକ୍ରମକୁ ଶୁଣିପାରୁଛନ୍ତି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରୁଛନ୍ତି। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଗୁଣ ଗାରିବା କେବଳ କବିତା ଲେଖାରେ ସୀମିତ ନାହିଁ, ସେ ଏକାଧାରରେ ଜଣେ କବୟିତ୍ରୀ, ଜଣେ ସୁସମ୍ପାଦିକା ଏବଂ ସେ ଆକାଶବାଣୀ କଟକର ଯୁବବାଣୀ କାର୍ଯ୍ୟକ୍ରମର ଏବେ ଉପସ୍ଥାପନା ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ତାଙ୍କର ଆଗାମୀ ଜୀବନରେ ଅନେକ ସଫଳତା ସାଉଟିବାକୁ ଆଶା ରଖିଛନ୍ତି ଏବଂ ତାଙ୍କର ଗୋଟିଏ କବିତା ସଂକଳନ ପ୍ରକାଶ ପାଇଛି ତୁମ ପାଇଁ। ତାଙ୍କ ସହିତ ଧୀରେ ସାରା କଥା ହେବା। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଚିର ପରିଚିତ ସୁଚିତ୍ରା ସାହୁ, ଡାବର, ମାଛଗାଁ, ଜଗତସିଂହପୁର। ଆଜ୍ଞା ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ସୁଚିତ୍ରା। ଆମେ ତ ଢେର ସାରା ଆପଣଙ୍କ ସହିତ କଥା ହେବୁ, କିନ୍ତୁ ଆପଣ ସୁନ୍ଦର କବିତା ଲେଖନ୍ତି, ପ୍ରଥମେ ଦୁଇ ଲାଇନ୍ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କବିତା ଗୋଟେ ନାରୀ ଉପରେ ମୁଁ ଲେଖିଥିଲି। ଆଜ୍ଞା, ତା ଶୀର୍ଷକ ହଉଛି ମୋ ଏମିତି ପଲ୍ଲୀର ଝିଅ। ମୋ ଏମିତି ପଲ୍ଲୀର ଝିଅ ଯେଉଁଠି ସନ୍ଧ୍ୟା ଉଇଲେ ଝିଅକୁ ବାହାରକୁ ହୁଏ ବାରଣ, ପରିବାର ଦିଏ ଭୟ। ମୋ ଏମିତି ପଲ୍ଲୀର ଝିଅ ଯେଉଁଠି ଅଛି ପୁଅ ଝିଅର ଫରକ, ଝିଅ ପର ଗୋତ୍ର ରଖିଅ। ମୋ ଏମିତି ପଲ୍ଲୀର ଝିଅ ଯେଉଁଠି ବୋଉ କହେ ଝିଅକୁ ଲଜ୍ଜାର ଲଗାମ ଦିଅ, ଆଉ ବାପା କୁହନ୍ତି ଝିଅକୁ ଶାସନର ଶିକୁଳିରେ ବେଳି ପକେଇ ଦିଅ। ମୋ ଏମିତି ପଲ୍ଲୀର ଝିଅ ଯେଉଁଠି ଜେଜେ ଜେଜେ ମାଙ୍କ ଆକଟ, ଝିଅକୁ ପିନ୍ଧାଇ ଦିଅ ସଂସ୍କାର ଆଉ ସଂଠଣାର ମୁକୁଟ, ଝିଅ ଝିଅ ତାକୁ ଢାଙ୍କୁଣି ଦେଇଦିଅ। ମୁଁ ଏମିତି ପଲ୍ଲୀର ଝିଅ, ହେଲେ ମୁଁ କଣ ହେବାକୁ ଚାହେଁ, ଥରେ ତ ମତେ ପଚାରିବାକୁ କେହି ତ ଜଣେ ରୁହ। ମୁଁ ଏମିତି ପଲ୍ଲୀର ଝିଅ ହେବାକୁ ଚାହେଁ କଳ୍ପନା ଚାୱଲା, ପ୍ରତିଭା ପାଟିଲ, ତୁଳସୀ ମୁଣ୍ଡା। ଥରେ ତ ମୁକ୍ତ କାଶରେ ମତେ ଡେଣା ଝାଡ଼ି ଉଡ଼ି ବୁଲିବାକୁ ଦିଅ। ମୁଁ ଏମିତି ପଲ୍ଲୀର ଝିଅ, ସାଜିପାରିବି ଦୁର୍ଗା କାଳୀ, ହୋଇପାରିବି ରାଣୀ ଲକ୍ଷ୍ମୀବାଈ, ଶତ୍ରୁ ସଂହାରି କରିବି ଦେଶର ଜୟ। ମୁଁ ଏମିତି ପଲ୍ଲୀର ଝିଅ, ମତେ ବନ୍ଦୀ କରନା ମୁଁ ଯେ ପଞ୍ଜୁରୀ ଭିତରର ଶାରୀ ନୁହଁ, ମତେ ବନ୍ଦୀ କରନା ମୁଁ ଯେ ପଞ୍ଜୁରୀ ଭିତରର ଶାରୀ ନୁହଁ, ଥରେ ତ ମୁକ୍ତ କାଶରେ ମତେ ସ୍ୱାଧୀନ ଭାବରେ ପୁରୀ ବୁଲିବାକୁ ଦିଅ। ମୁଁ ଏମିତି ପଲ୍ଲୀର ଝିଅ, ଯେଦିନେ ପଲ୍ଲୀ ଓ ଦିଲ୍ଲୀକୁ ହେବ ଗୁଞ୍ଜରିତ, ଗୌରବ ରହିଛି ଯାଇ ରଖିବ ମା ମାଟି ରଜସ, ସେଦିନ ନିଶ୍ଚେ ଗର୍ବିତ ହେବ ତୁମରେ ନିଳୟ। ମୁଁ ଏମିତି ପଲ୍ଲୀର ଝିଅ, ଯେଉଁଠୁ ଠାରେ ଉଠିବ ଆହ୍ୱାନ, ଝିଅମାନଙ୍କର ଡେଣା ଖୋଲିବାକୁ ଦିଅ। ସେ ଝିଅ ନୁହଁ ଦ୍ରୁତଗାମୀ ନଈଶିବ, ସେ ଝିଅ ନୁହେଁ ଦ୍ରୁତଗାମୀ ନଈଶିବ, ତୁମ ମୁକ୍ତ କାଶରେ ତାକୁ ମୁକ୍ତ କାଶରେ ଥରେ ତ ଉଡ଼ି ବୁଲିବାର ସ୍ୱାଧୀନ ସୁଯୋଗ ଦିଅ। ମୁଁ ଏମିତି ପଲ୍ଲୀର ଝିଅ। ବହୁ ସୁନ୍ଦର କବିତା। କବିତାରେ ନାରୀ ଚରିତ୍ରକୁ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଆମ ଗ୍ରାମାଞ୍ଚଳରେ ହଉ କିମ୍ବା ସହରାଞ୍ଚଳରେ ହଉ, ଯଦି କିଏ ନାରୀ ସ୍ୱାଧୀନତାକୁ ବିରୋଧ କରୁଥିବେ, ସେ କବିତାରୁ ନିଶ୍ଚୟ ଅନେକ ଶିକ୍ଷା ପାଇବେ। ଅନେକ କବିତା ଆପଣ ଲେଖିଛନ୍ତି, ଏ କବିତା ପ୍ରେମରେ କେବେ ପଢ଼ିଲେ, କେବେ ସୁଚିତ୍ରା ସାହୁ ଅନୁଭବ କଲେ ଯେ ମୁଁ ବି କବିତା ଲେଖିପାରୁଛି? ବୋଧହୁଏ ମୁଁ କ୍ଲାସ ସେଭେନରେ ଯେତେବେଳେ ପଢୁଥିଲି, ମୋ ଭିତରେ ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା ଯେ ମୁଁ କିଛି ଗୁଣଗୁଣଉଛି, ଯୋଉଟା ଶବ୍ଦ ଆକାରରେ ମୋ ଭିତରେ ଗୋଟେ ଆହ୍ୱାନ ଦଉଛି ପରିପ୍ରକାଶ ହବାକୁ, ପ୍ରସ୍ଫୁଟିତ ହବାକୁ। ତେବେଠୁ ମୁଁ ଅନୁଭବ କଲି ମୋ ଭିତରେ ଗୋଟେ କିଛି ଅଛି, ଆଉ ମୋତେ ପରିପ୍ରକାଶ କରିବା ନିହାତି ଦରକାର। କ୍ଲାସ ସେଭେନରୁ ମୁଁ ଗୋଟେ କବିତା ଲେଖିବା ଷ୍ଟାର୍ଟ କରିଥିଲି। ଆଜ୍ଞା, ଆପଣଙ୍କ ଗାଁ ଆଉ ପରିବାର ଆପଣଙ୍କୁ କେତେ ପ୍ରୋତ୍ସାହନ ଦିଅନ୍ତି, ଉତ୍ସାହିତ କରନ୍ତି ଏଇ ଲେଖାଲେଖି ପାଇଁ? ଆପଣଙ୍କ ଗାଁ ଆଉ ପରିବାର ବିଷୟରେ କଣ କହିବେ ବନ୍ଧୁମାନଙ୍କୁ? ଗାଁ କହିଲେ ମୋ ଜନ୍ମ ମାଟି ମୋ ପାଇଁ ଏଇଥିପାଇଁ ଗର୍ବିତ ଯେ ସବୁ ଗାଁ ଠାରୁ ସେ ଗୋଟେ ନିଆରା ପ୍ରକାରର। ସବୁ ଗାଁରେ ଅନେକ କିଛି ଥିବ, କିନ୍ତୁ ଏ ଗାଁରେ ଏମିତି କିଛି ଅଛି ଯେ ମୋତେ ପ୍ରତି ମୁହୂର୍ତ୍ତରେ ପ୍ରୋତ୍ସାହନ ଦିଏ ଆଗକୁ ଯିବାକୁ। କିଛି ଗୋଟେ ଯେମିତି ରହିଯାଇଛି ଅବସୋସ, ତା ଭିତରେ ଗୋଟେ ପୂର୍ଣ୍ଣତା ପାଇବା ପାଇଁ
ସେ ଗାଁ ବିଷୟରେ ମୁଁ ଖୋଜିଛି ମୋ ନିଜକୁ, ମୋ ନିଜ ପରିଚୟକୁ, ମୋ ନିଜ ପ୍ରକୃତିକୁ। ସବୁ ଗାଁ ଠୁ ମୋ ଗାଁ ମତେ ଏଇଥିପାଇଁ ନିଆରା ଲାଗେ, ସବୁ ଗାଁରେ ସବୁକିଛି ଥାଇପାରେ କିନ୍ତୁ ମୋ ଗାଁରେ ଗୋଟେ ସ୍ୱତନ୍ତ୍ର ଅଛି ଯେ ବଡ ଚଉରା ମା ବୃନ୍ଦାବତୀଙ୍କର ପ୍ରାୟ 15-16 ଫୁଟ ସେ ଚଉରା ଅଛି ଆମ ଗାଁ ମଧ୍ୟରେ, ଯୋଉଟା ଆକର୍ଷଣୀୟ ଆମ ଗାଁ ପାଇଁ ଆଉ ନିଆରା ସ୍ୱତନ୍ତ୍ର ସେ ଆମ ଗାଁ ପାଇଁ। ଆଉ ମତେ ସେଇଥିପାଇଁ ଆମ ଗାଁ ମତେ ଗୋଟେ ପ୍ରୋତ୍ସାହନ ଦିଏ, ସେ ଚଉରାଟାକୁ ଦେଖିଲେ କୋଉଠି ନା କୋଉଠି ଗୋଟେ କବିତା ସୃଷ୍ଟି ହୁଏ, ମୋ ଗାଁ ପାଇଁ ନିଆରା, ମୋ ପରିଚୟ ବି ହବ ନିଆରା, ଆଉ ପରିବାର କହିଲେ ମୋ ପରିବାର ମୋ ପାଇଁ ପ୍ରଥମ ପ୍ରୋତ୍ସାହନ, ମତେ ପ୍ରତିବନ୍ଧକ କରିନାହାନ୍ତି, ପ୍ରତିଟି କ୍ଷେତ୍ରରେ ଆଗେଇ ଯିବାକୁ କୋଉଠି ନା କୋଉଠି ସୁଯୋଗ ଦେଇଛନ୍ତି, ସେଇ ସ୍ୱାଧୀନତା ଦେଇଛନ୍ତି ଯେ ଶବ୍ଦ ବିଷୟରେ ନିଜକୁ ଗୁନ୍ଥି ଦେବାକୁ, ଆବିଷ୍କାର କରିବା ପାଇଁ, ସେଥିପାଇଁ ଗର୍ବିତ। କି କି ପରିବାରରେ ଅଛନ୍ତି ଆପଣଙ୍କର ଆଜ୍ଞା? ପରିବାର କହିଲେ ମୋ ବାପା, ବୋଉ ଆଉ ଆମେ 3 ଭଉଣୀ ଆଉ ଭାଇ, ଛୋଟ ଭାଇଟେ। ଆଜ୍ଞା, ବାପା ମାଙ୍କ ନାଁ ନିଶ୍ଚୟ ଜାଣିବାକୁ ଚାହିଁବୁ, ଯୋଉ ସୁଚିତ୍ରା ସାଙ୍ଗକୁ ଆମେ ଆଜି ଭେଟୁଛୁ, ଆଉ ତାଙ୍କ ବାପା ମାଙ୍କ ନାଁ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ। ଆଜ୍ଞା ନିଶ୍ଚୟ, ବାପାଙ୍କ ନାଁ ହଉଛି ଶ୍ରୀଯୁକ୍ତ ଶତ୍ରୁଘ୍ନ ସାହୁ, ଆଉ ବୋଉ ନାଁ ହଉଛି ଶ୍ରୀମତୀ ପ୍ରତିମା ସାହୁ। ଆଜ୍ଞା, ଆପଣଙ୍କ ଭାବନାକୁ ବ୍ୟକ୍ତ କଲାବେଳେ ଶବ୍ଦରେ ଲେଖନୀ ମୁଣ୍ଡରୁ ଶବ୍ଦକୁ ଗୁନ୍ଥି ଗୁନ୍ଥି ନିଜର ଭାବନାକୁ ବ୍ୟକ୍ତ କଲାବେଳେ କବିତା ଲେଖନ୍ତି ଆପଣ, ଗଳ୍ପ ଲେଖନ୍ତି, କୋଉଥିରେ ବେଶୀ ନିଜ ଭାବନାକୁ ସ୍ୱତଃସ୍ୱତଃ ଭାବରେ 100% ବ୍ୟକ୍ତ କରି ହୁଏ ବୋଲି ଆପଣ ଅନୁଭବ କରିଛନ୍ତି ଅଦ୍ୟାବଧି? କୁହାଯାଏ କବିତାରେ ବୋଧେ ସ୍ୱଳ୍ପରେ ଅନେକ କିଛି ଲେଖି ହେଇଯାଏ, କବିତା ପ୍ରଥମ ପରିଚୟ ହୁଏ, କିନ୍ତୁ କବିତାକୁ ଲେଖିଲା ବେଳେ ଆଉ ଟିକେ ତାକୁ ଇମ୍ପ୍ରୁଭ କରିବା ପାଇଁ ଗଳ୍ପ ପାଇଁ ମନ ବଳେ, ଆଉ ଗଳ୍ପରୁ ଉପନ୍ୟାସ ପାଇଁ ମନ ଥାଏ, ତା ପାଇଁ ନାଟକ। ଆଉ ମୁଁ ନିଜକୁ ପ୍ରତିଟି ସାହିତ୍ୟ ପୃଷ୍ଠାରେ ଚାହେଁ ବ୍ୟକ୍ତ କରିବାକୁ, ଯେ ସ୍ୱଳ୍ପରେ ହଉ, କବିତାରେ ହଉ, ଗଳ୍ପରେ ହଉ, ପ୍ରତିଟି ସନ୍ତାନ ନିଜ ମା ପାଇଁ ଯେହେତୁ ମହାନ, ତା ଭିତରେ ମୁଁ ନିଜକୁ ପାଇବାକୁ ଚାହେଁ, ବ୍ୟକ୍ତ କରିବାକୁ ଚାହେଁ। ଅଦ୍ୟାବଧି କେତେ ଲେଖା ଆପଣଙ୍କର ଅନେକ ପତ୍ର ପତ୍ରିକାରେ ବାହାରି ସାରିଲାଣି, କେଉଁ କେଉଁ ପତ୍ର ପତ୍ରିକା ନାଁ ନବାକୁ ଚାହିଁବେ? ପତ୍ରିକାରେ ମାନଙ୍କରେ ତ ବହୁତ ବାହାରିଛି, ପ୍ରାୟ 50-60 ପତ୍ରିକାରେ ମୋର ବାହାରୁଛି ଲେଖା। ପ୍ରଥମ ପରିଚୟ ମତେ ଲେଖାର ଖୁସି ଦେଇଥିଲା ସମୟ ପତ୍ରିକା, ସମୟ ପେପର ଯୋଉ ଦେଇଥିଲା, ତା ଭିତରେ ଗୋଟେ କବିତା ବାହାରିଥିଲା ତୁମ ପାଇଁ, ଯିଏ ମୋର ପ୍ରଥମ ଆହ୍ୱାନ ଆଉ ପ୍ରଥମ ପ୍ରେରଣା। ରାଉରକେଲାରେ ବାହାରେ, ଚେନ୍ନାଇରେ ବାହାରେ ଦୀନଦୟାଲ ମେଲ, ଆଉ ସମୟ ତରଙ୍ଗ, ସମ୍ବାଦ, ଏମିତି ଅନେକ ପତ୍ରିକାରେ ମୋର ବାହାରେ। ଯେଉଁମାନେ ମତେ ପ୍ରୋତ୍ସାହନ ଦିଅନ୍ତି ଆଉ କିଛି ଲେଖିବା ପାଇଁ, କୋଉଠି ତ୍ରୁଟି ବିଚ୍ୟୁତି ରହୁଛି, କୋଉଠି ଆଉ କିଛି ଦରକାର, ଆଉ ପାଠକ ମାନଙ୍କ ପ୍ରଶଂସା ମତେ ଲେଖିବାକୁ ଦିଏ, ଏମିତି ଅନେକ କବିତା ଲେଖେ। ସାହିତ୍ୟ ପାଇଁ କେବେ କୋଉଠୁ ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି? ଆଜ୍ଞା ପାଇଛି, ପାଇଛି ଗୋଟେ ପ୍ରଜ୍ଞା ଶିରୋମଣି ପ୍ରତିଷ୍ଠାନ ତରଫରୁ, ଜଗତସିଂହପୁର ଜିଲ୍ଲାର ଶ୍ରେଷ୍ଠ ବିକାଶଶୀଳ ପ୍ରତିଭା ଭାବରେ ଗାଳ୍ପିକ ଶ୍ରେଷ୍ଠ ଗାଳ୍ପିକ ପୁରସ୍କାର ପାଇଛି। ଭୁବନେଶ୍ୱର ରାଜ୍ୟସ୍ତରୀୟ ପୁରସ୍କାର ଭାବେ ଶ୍ରେଷ୍ଠ କବୟିତ୍ରୀ ଭାବେ ପୁରସ୍କାର ପାଇଛି। ଆଜ୍ଞା, ଆଉ ଏମିତି 3-4 ଜାଗାରେ ପାଇଛି, ସମ୍ବର୍ଦ୍ଧିତ ହେଇଛି, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରୁ ମଧ୍ୟ ପାଇଛି। ଆଜ୍ଞା, ଆକାଶବାଣୀ ଶୁଣୁଥିବା ବ୍ୟକ୍ତିମାନଙ୍କ ପାଇଁ ସୁଚିତ୍ରା ସାହୁ ଡାବର ମାଛକା ଜଗତସିଂହପୁର, ଏ ନାଁ ଆଉ ଠିକଣା ପରିଚିତ ନାଁ ଏବଂ ଠିକଣା, ଆପଣ ଆକାଶବାଣୀକୁ ଚିଠି ଦିଅନ୍ତି, ଆପଣଙ୍କର ଅନେକ କବିତା ଗଳ୍ପ ଆକାଶବାଣୀରେ ପ୍ରଚାରିତ ହୁଏ, ପ୍ରସାରିତ ହୁଏ, ତାହା ଆକାଶବାଣୀ କଟକ ହେଉ ଏବଂ ପୁରୀ। ଆପଣ ଆକାଶବାଣୀ କଟକ ଶ୍ରୋତା ପରିଷଦର ସମ୍ପାଦିକା, ଆପଣଙ୍କ ସମ୍ପାଦନାରେ ପ୍ରକାଶ ପାଏ ଆକାଶ ତନୟା। ଏବେ ଆପଣ ଯୁବବାଣୀର ଜଣେ ଉପସ୍ଥାପିକା, ଆପଣଙ୍କ କଣ୍ଠସ୍ୱରରେ ଆମେ ନାଟକ ଏବଂ ଅନେକ ଉପସ୍ଥାପନା ଶୁଣିଛୁ, ଏଇ ଆକାଶବାଣୀ ସହିତ ଆପଣଙ୍କର ଗୋଟେ ଲମ୍ବା ଜୀବନ, ଆକାଶବାଣୀର ପ୍ରେମରେ ପଡିବା, ଆକାଶବାଣୀକୁ ଏତେ ଭଲ ପାଇବା, ତା ବିଷୟରେ କଣ କହିବେ ବନ୍ଧୁମାନଙ୍କୁ? ଆକାଶବାଣୀ ବୋଧେ ମୁଁ ଯୋଉଦିନ ଜନ୍ମ ହେଇ କୁଆଁ କୁଆଁ ହେଲି, ମୋ ବାପା ରେଡିଓ ଟିଏ ଥିଲା, ଆଉ ମୋ ପ୍ରଥମ ସ୍ୱପ୍ନ ଥିଲା ମୋ ବାପା ଯୋଉ ରେଡିଓ ଶୁଣୁଛନ୍ତି ମୁଁ ସେ ରେଡିଓରେ ଦିନେ ବାହାରିବି, ଆଉ ମୋ ବାପା ଶୁଣି ଗର୍ବିତ ହେବେ, ଆଉ ମୁଁ ଜାଣିନଥିଲି ଯେ ସେଇ ରେଡିଓ ମୋର ଦିନେ ପରିଚୟ ସୃଷ୍ଟି କରିବ ଆଉ ମୋ ସ୍ୱପ୍ନକୁ ସାକାର କରିବ। ମୁଁ ପ୍ରଥମେ ଶ୍ରୋତା ଥିଲି, ଆଉ ସେଇ ଶ୍ରୋତା ଭିତରେ ହଜିଗଲି, ମଜିଗଲି, ଆଉ କବିତା ଗଳ୍ପ ଭିତରେ ନିଜକୁ ଆବିଷ୍କାର କଲି ଆକାଶବାଣୀରେ। ଆଉ ଅନ୍ୟମାନଙ୍କର ମୋ ଉପରେ ଗୋଟେ ଭରସା ଥିଲା କି ତାଙ୍କ ବିଷୟରେ କିଛି ଅଛି, ଉପସ୍ଥାପିକା ହେଇପାରିବେ, ଆଉ ସେଇ ଭରସାଟା ମତେ କୋଉଠି ନା କୋଉଠି ଗୋଟେ ଜିତିବାର ଆଗ୍ରହ ସୃଷ୍ଟି କଲା, ପ୍ରତିଜ୍ଞା କଲା କି ନାଇଁ ଆକାଶବାଣୀର ଏଇ ସ୍ଥାନରେ ପହଞ୍ଚିବା ଦରକାର,
କିଛି ଶ୍ରୋତା ମାନଙ୍କର କୋଉଠି ନା କୋଉଠି ଗୋଟେ ହୃଦୟରେ ପହଞ୍ଚିଛି ସୁଚିତ୍ରା ସାହୁ, ସେ ସେଇ ସ୍ଥାନଟା ନବା ଦରକାର। ଆଉ ଈଶ୍ୱର ବୋଧେ ସେ ଚାହୁଁଥିଲେ ତା ବି ହେଲା। ମୁଁ 2018 ମେ 8 ଜଏନ କଲି ଆକାଶବାଣୀର ଯୁବବାଣୀରେ ଉପସ୍ଥାପିତ ହେବାରେ। ବହୁତ ସୁନ୍ଦର କଥା। ଆଉ ଆକାଶ ତନିଆ ଗୋଟେ ଏତେ ବଡ ସୁନ୍ଦର ପ୍ରୟାସ ଆପଣ ଆରମ୍ଭ କରିଛନ୍ତି, ସେ ଆକାଶ ତନିଆ ବିଷୟରେ କଣ କହିବେ? ଆକାଶ ତନିଆ ହଉଛି ମୋ ସ୍ୱପ୍ନ। ସ୍ୱପ୍ନର ଗୋଟେ ପାଖୁଡା କହିଲେ ଅତ୍ୟୁକ୍ତି ହବନି, କାରଣ ଶ୍ରୋତା ମାନଙ୍କ ପାଖରେ ମୁଁ ଯେତେବେଳେ ନିଜକୁ ଖୋଜୁଥିଲି ସେତେବେଳେ ଡାବର ମାଛ ମା କହିଦେଲେ ସୁଚିତ୍ରା ସାହୁ ଯେ ଆପେ ଆପେ କୋଉଠି ନା କୋଉଠି ପହଞ୍ଚି ଯାଉଥିଲା ସମସ୍ତଙ୍କ ଭିତରେ, ସେଇଟା ମତେ ଗୋଟେ ପ୍ରେରଣା ଦଉଥିଲା। ନାଇଁ, ଶ୍ରୋତା ମାନେ ଯଦି ଏତେ ବାଟରେ ଥାଇକିରି ଅଦୃଶ୍ୟ ଭାବରେ କେହି କାହାକୁ ଦେଖିନୁ ଯଦି ଏମିତି ଗୋଟେ ଭାବାବେଗ ସୃଷ୍ଟି କରିପାରୁଛନ୍ତି ସେମାନଙ୍କୁ ଏକାଠି କରି ଆଉ ସେମାନଙ୍କ ପ୍ରତିଭାକୁ ନେଇ ଯଦି ଆମେ ଗୋଟେ ପତ୍ରିକା ବାହାର କରିବା, କିଛି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହବ ଆକାଶବାଣୀ ପାଇଁ ଆଉ ଆମ ଯୁବପିଢ଼ିଙ୍କ ପାଇଁ। ସେମିତି ଗୋଟେ ସଂକଳ୍ପ ନେଇକିରି ଆମେ ଆରମ୍ଭ କରିଥିଲୁ 2015 ଆକାଶ ତନୟ, ସେଥିରେ ଆମେ ସମ୍ବର୍ଦ୍ଧିତ ପ୍ରଥମେ କରିଥିଲୁ ଅଶୋକ ପାଣିଗ୍ରାହୀଙ୍କୁ। ଆଉ ସେଇଠୁ ପାଇଥିଲୁ ଆମ ଯୁବପିଢ଼ି ମାନଙ୍କର ଆଉ ସବୁ ଶ୍ରୋତା ବନ୍ଧୁ ମାନଙ୍କର, କେବଳ ଯୁବକ ଶ୍ରୋତା ବନ୍ଧୁ ନୁହନ୍ତି, ସବୁ ବର୍ଗର ଶ୍ରୋତା ବନ୍ଧୁ ଏତେ ଆଗ୍ରହୀ। ଆଉ ସେଇଟା ପ୍ରେରଣା ଥିଲା ଯୋଉଟା ଆକାଶ କନ୍ୟା ଏଯାବତ୍ ବଞ୍ଚିଛି ଆଉ ନୂଆ ରୂପରେ ବି ପୁଣି ପ୍ରସ୍ଫୁଟିତ ହବାକୁ ଯାଉଛି। ଆଜ୍ଞା ଆଜ୍ଞା, କେତେ ସୁନ୍ଦର କଥା। ଆପଣ ଅବସର ସମୟରେ କଣ କରିବାକୁ ଭଲ ପାଆନ୍ତି, ଏଇ କବିତା ବ୍ୟତୀତ ଉପସ୍ଥାପନା ବ୍ୟତୀତ? ଅବସର ସମୟରେ ମୁଁ ଚାହେଁ ମୋ ଚାରିପାଖରେ ମତେ ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କୁ କୌଣସି ପ୍ରକାର ଗୋଟେ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ଖୁସିରେ ରଖିବା ପାଇଁ, ଟିକେ ଗଛ ବୃଛ ଲଗେଇବା ପାଇଁ, ଏମିତି ଭିତରେ ନିଜକୁ ଅନ୍ୟମାନଙ୍କ ଭିତରେ ବାଣ୍ଟି ଦେବାକୁ ଆଉ ଅନ୍ୟମାନଙ୍କ ଓଠରେ ଗୋଟେ ହସ ହେଇ ଝରିବାକୁ ଭାରି ଭଲ ଲାଗେ। ସୁନ୍ଦର କଥା। ଆପଣ ପ୍ରକୃତିକୁ ଭଲ ପାଆନ୍ତି, ସମାଜ ସେବା କରିବାକୁ ଚାହାନ୍ତି, ଅନ୍ୟମାନଙ୍କୁ ଖୁସି କରିବାକୁ ଚାହାନ୍ତି, ଆଉ ଈଶ୍ୱର ଆପଣଙ୍କର ଅନେକ ସ୍ୱପ୍ନ ସାକାର କରନ୍ତୁ। ଏଇ ଉପସ୍ଥାପନାକୁ ନେଇକି, ଏଇ କବିତାକୁ ନେଇକି ଆଗାମୀ ଦିନରେ ଆପଣଙ୍କର କଣ ସବୁ ସ୍ୱପ୍ନ ଅଛି? ସେଇ ସ୍ୱପ୍ନଟା ଅଛି ଯୋଉମାନଙ୍କ ହୃଦୟରେ ମୁଁ ଅଛି ଯେ ସୁଚିତ୍ରା ସାହୁ ଗୋଟେ ସ୍ୱତନ୍ତ୍ର ଗୋଟେ ନିଆରା କିଛି କରିବାକୁ ଚାହୁଁଛନ୍ତି, ଅନ୍ୟମାନେ ମୋ ଆଖିରେ କିଛି ସ୍ୱପ୍ନ ଦେଖନ୍ତି ମୁଁ ଜାଣିନି, କିନ୍ତୁ ସେଇ ସ୍ୱପ୍ନଟା ସେଇମାନଙ୍କ ଯୋଉ ବିଶ୍ୱାସ ଅଛି ସେଇଟାକୁ ପୂର୍ଣ୍ଣତା ଦବାକୁ ସଫଳତା ଦବାକୁ ମୁଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ସାରଳା ଯୁଗଠୁ ଆରମ୍ଭ କରିକି ଅତ୍ୟାବଧି ଆଧୁନିକ ସାହିତ୍ୟ ଯୁଗ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟକୁ ଆପଣ ନିଶ୍ଚୟ ଅନେକ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ଅନେକ ବିଭାଗ ଲେଖା ପଢ଼ିଥିବେ। କିଏ କେଉଁ କବି କବୟିତ୍ରୀ ମାନଙ୍କର ଲେଖା ଆପଣଙ୍କୁ ଭଲ ଲାଗେ ଏବଂ ପ୍ରଭାବ ପକେଇଛି ବୋଲି ଆପଣଙ୍କ ଉପରେ ଆପଣ ଭାବନ୍ତି? ବହୁତ ଭଲ ଲାଗେ ଯେହେତୁ ସେମାନେ ଆମର ଆଦର୍ଶ ଆଉ ଆମକୁ ଆଗକୁ ଯିବା ପାଇଁ ସେମାନେ ଆମର ଗୋଟେ ଦୃଢ ପଥ କହିଲେ ଅତ୍ୟୁକ୍ତି ହବନି। ମତେ ରାଧାନାଥ ରାୟଙ୍କ କବିତା ବହୁତ ଭଲ ଲାଗେ, ଏତେ ସୁନ୍ଦର ଭାବେ ଶବ୍ଦକୁ ସଜାନ୍ତି। ଏମିତି ଅନେକ କବି ଅଛନ୍ତି, ଲେଖକ ଅଛନ୍ତି, ସେ ଆଜି ବି ଆମ ଭିତରେ ବଞ୍ଚିଛନ୍ତି, କୋଉଠି ନା କୋଉଠି ଶବ୍ଦଟେ ମନେ ପଡିଲେ ସେମାନେ ଥାନ୍ତି ଆମ ଆଖି ସାମ୍ନାରେ, ସେମାନେ ଅଛନ୍ତି ଆମର ଆଦର୍ଶ ହେଇକିରି। ଆଜ୍ଞା, ଅଦ୍ୟାବଧି ଯୁବପିଢି ମାନେ ଇମେଲ, ଟ୍ୱିଟର, ଫେସବୁକ, ହ୍ୱାଟ୍ସଆପ, ଆପଣଙ୍କର ଟିକଟକ୍ ଠୁ ଆରମ୍ଭ କରି ଅନେକ ମାଧ୍ୟମ ଆମ ପାଇଁ ରହିଲାଣି, ଆମ ସାହିତ୍ୟକୁ ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ। ଆଉ ଦେଖାଯାଉଛି ଯେ ପତ୍ର ପତ୍ରିକା ଅପେକ୍ଷା ଇ ପତ୍ରିକାର ଧାରା ପ୍ରାଦୁର୍ଭାବ ବଢିଗଲାଣି। ଆପଣ ଏହା ସହିତ ତାଳ ଦେଇ ଯାଉ ଯାଉ କୋଉ ପତ୍ର ପତ୍ରିକା ପଢନ୍ତି ଆଉ କୋଉ ଯୁବପିଢି ମାନଙ୍କୁ, ଯୁବପିଢି ଲେଖୁଥିବା ଲେଖକ ଲେଖିକା ମାନଙ୍କର ଲେଖା ପଢନ୍ତି, ଆପଣଙ୍କୁ ଭଲ ଲାଗେ ତାଙ୍କ ଲେଖା? ଯେହେତୁ ସମାଜ ଅଗ୍ରଗତି କରୁଛି ନୂଆ ନୂଆ ହେଇକିରି, ତ ଆମେ ତା ଭିତରେ ବି ଅଗ୍ରଗତି କରିବା ଦରକାର। ସେ ଗୋଟେ ନୂଆ ପଦକ୍ଷେପ ଇ ପତ୍ରିକା, ତା ଭିତରେ ମୁଁ ଅନେକ ପତ୍ର ଲେଖକ ମାନଙ୍କୁ ମୁଁ ପାଇଛି, ଯେମିତିକି ନୂତନ ପିଢିର ଲେଖକ ମାନେ କେବଳ ପୁରୁଣା ପ୍ରତିଷ୍ଠିତ ଲେଖକ ମାନେ ନାହାନ୍ତି, ନୂତନ ପିଢିର ବି ଅନେକ ଅଛନ୍ତି। ତାଙ୍କ ଭିତରେ ଆମେ ପାଉ ନୂଆ ଏକ ପ୍ରୋତ୍ସାହନ ଯେ ଅଛି କିଛି ବଣମଲ୍ଲୀ ଆଗକୁ ଆସିପାରୁଛନ୍ତି ପତ୍ରିକା ମାଧ୍ୟମରେ, ସେଇଟା ଆମ ପ୍ରୋତ୍ସାହନ। ମୁଁ ଅନେକ ମାନଙ୍କୁ ପଢିଛି, ଯଦିଓ ନା ଏବେ କିଛି କହିପାରୁନି କିନ୍ତୁ ପଢିଛି। ଆପଣ ଉପସ୍ଥାପନା କରନ୍ତି, ଆପଣ କବିତା ଲେଖନ୍ତି, ଆଉ ଏଇ ଉପସ୍ଥାପନା ଶୈଳୀରେ ଯୋଉ ବନ୍ଧୁମାନେ ଆପଣଙ୍କୁ ବର୍ତ୍ତମାନ ପୃଥିବୀର ଯେକୌଣସି ସ୍ଥାନରେ ରହି www.banamali.org ମାଧ୍ୟମରେ ଯୋଉ ଓଡ଼ିଆ ଭାଇ ଭଉଣୀମାନେ ଶୁଣୁଛନ୍ତି, ସେ ନିଶ୍ଚିତ ସୁଚିତ୍ରା ସାହୁଙ୍କ କଣ୍ଠସ୍ୱରରୁ କିଛି ଉପସ୍ଥାପନା ଶୈଳୀର ଝଲକ ଶୁଣିବାକୁ ଚାହୁଁଥିବେ। ଅନୁରୋଧ କରିବି ଦୁଇ ଧାଡ଼ି ଆମ ବନ୍ଧୁମାନଙ୍କ ପାଇଁ।
ଆଚ୍ଛା, ସେମିତି ତାହେଲେ ଗୋଟେ କହୁଛି, ସୃଜନୀ କାର୍ଯ୍ୟକ୍ରମ ମୁଁ ଅନେକ ସମୟରେ କରେ, ଶ୍ରୋତା ବନ୍ଧୁ ମାନଙ୍କ ସାହିତ୍ୟ ପତ୍ରିକା ଭିତ୍ତିକ ପ୍ରୋଗ୍ରାମଟା। ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ମୁଁ ଆପଣଙ୍କ ସୁଚିତ୍ରା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୃଜନୀ କାର୍ଯ୍ୟକ୍ରମକୁ। ସୃଜନୀ ଏମିତି ଏକ କାର୍ଯ୍ୟକ୍ରମ ଆପଣଙ୍କ ଲେଖନୀ ମନରେ ବନ୍ଧି ହୋଇଥାଏ, ଆପଣଙ୍କ ଶବ୍ଦ ସୁରଭିରେ ଆପଣଙ୍କୁ ଆବିଷ୍କାର କରିଥାଏ, ନୂତନ ଏକ ପରିଚୟର ପୃଷ୍ଠାଟିଏ ଖୋଲି ଦେଇଥାଏ ଆପଣମାନଙ୍କ ପାଇଁ। ସୃଜନୀ ଭିତରେ ଆପଣ ପାଆନ୍ତି ଆପଣଙ୍କୁ, ଆପଣ ପାଆନ୍ତି ସମାଜର ସ୍ୱରକୁ, ଆଉ ଆପଣ ପାଆନ୍ତି ଅନେକ ଶବ୍ଦର ସୁରଭିକୁ। ତେବେ ସେମିତି ଏକ କଥା, ସେମିତି ଏକ ଶବ୍ଦର ପାଖଣା ନେଇ ଆମେ ଆସିଛୁ ଆପଣଙ୍କ ପାଖକୁ, ସୃଜନତାର ନୂତନ ଫର୍ଦ ନେଇ। ତ ସୃଜନୀରେ ଆପଣ ସୁନ୍ଦର ଏକ ପାଖୁଡା ଖୋଲନ୍ତୁ, ଆପଣଙ୍କ ଭିତରେ ଲୁକାୟିତ ପ୍ରତିଭାକୁ କୋଉଠି ନା କୋଉଠି ଆବିଷ୍କାର କରିବାକୁ ଚେଷ୍ଟା କରନ୍ତୁ, ସେଇ ହେବ ସୃଜନୀର ସଫଳ ପ୍ରୟାସ। ବହୁତ ସୁନ୍ଦର ଭାବରେ ଆପଣ ମିଠା କଥା ମାଧ୍ୟମରେ ଶ୍ରୋତା ମାନଙ୍କୁ ବାନ୍ଧି ରଖନ୍ତି, ଆମକୁ ଜଣେଇଦେଲେ। ଏହି ସୃଜନୀ କାର୍ଯ୍ୟକ୍ରମରେ ଆପଣ କାର୍ଯ୍ୟକ୍ରମ କଲା ପରେ ଆକାଶବାଣୀର ଆକାଶବାଣୀ କଟକରେ ଆପଣ ଅଧ୍ୟାପତି କାର୍ଯ୍ୟରତ, ଆଉ କୋଉ ବନ୍ଧୁମାନଙ୍କ ନାଁ ନେବେ ଯାହାଙ୍କର ପ୍ରେରଣା ପ୍ରୋତ୍ସାହନ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଦୁଇ ପଦ ଆଗକୁ ଯିବାକୁ ପ୍ରୋତ୍ସାହିତ କରିଛି, ଉତ୍ସାହିତ କରିଛି? ଆକାଶବାଣୀରେ ଅନେକ ଅଛନ୍ତି, ଏବେ ଯେ ଆଦର୍ଶ ନର୍ମଦା ସାହୁ କହିଲେ ଆମର ଜିଲ୍ଲାର ଝିଅ, ଆକାଶବାଣୀ ଯୁବବାଣୀରେ ଥିଲେ, ଏବେ ବି ସେ ଆମକୁ ଆଦର୍ଶ ପରି ଲାଗନ୍ତି। ଆଉ ଅନେକ ବି ଅଛନ୍ତି, ସୁମିତ୍ରା ମହାପାତ୍ର, ବସନ୍ତ ମହାନ୍ତି, ମୃତ୍ୟୁଞ୍ଜୟ ସାମଲ, ଏମାନଙ୍କ ସ୍ୱର କୋଉଠି ନା କୋଉଠି ଆମକୁ ଗୋଟେ ଦିଏ ଶବ୍ଦ ମାର୍ଜିତ ଭାବେ ସଂଯୋଜନା କରିବା ପାଇଁ। ଏବେ ଦେଖାଯାଉଛି ସୁଚିତ୍ରା, ଆପଣ ବି ଅଧ୍ୟାପତି ଲେଖିଥିବେ, ଅନେକ ଅମିତ୍ରାକ୍ଷର କବିତା ଆମେ ଆପଣଙ୍କର ଆକାଶବାଣୀରୁ ଶୁଣିଛୁ, ବହିରୁ ପଢିଛୁ, ଅନେକ ଗୀତି କବିତା ବି ଆପଣ ଲେଖନ୍ତି। ଏଇ ଗୀତି କବିତା ଆଉ ଅମିତ୍ରାକ୍ଷର କବିତାର ଧାରା ବିଷୟରେ ଆପଣ କଣ କହିବେ ପାଠକ ମାନଙ୍କୁ ଆଉ ଶ୍ରୋତା ବନ୍ଧୁ ମାନଙ୍କୁ? ଏଇ ଦୁଇଟା ଯାକ ଭିତରେ କିଛି ଗୋଟେ ଶୀତଳ ଯୁଦ୍ଧ ଲାଗିଛି କି? ଆଉ ଅମିତ୍ରାକ୍ଷର କବିତା ବହୁତ ଦିନ ତିଷ୍ଠି ପାରେ ନାହିଁ, ଗୀତି କବିତା ଭଲ ଲାଗେ, ଏବଂ ଗୀତି କବିତା ଲେଖୁଥିବା କବିମାନଙ୍କୁ ଅମିତ୍ରାକ୍ଷର କବିତା ଲେଖୁଥିବା କବିମାନେ ଟିକେ ଅଲଗା ଦୃଷ୍ଟିରେ ଦେଖନ୍ତି ବୋଲି ବେଳେବେଳେ ଅଭିଯୋଗ ଆସେ, ଆପଣଙ୍କ ବ୍ୟକ୍ତିଗତ ମତ କଣ ରହିବ, ଆପଣ କଣ ଭାବୁଛନ୍ତି ଏଇ ଦୁଇ ଧାରା ବିଷୟରେ? ଅଲଗା ଅଲଗା ଯେହେତୁ ପାଞ୍ଚମାନଙ୍କର ପ୍ରକୃତି କିନ୍ତୁ ଅଲଗା ଅଲଗା ହେଇପାରେ, କିନ୍ତୁ ଗୀତି କବିତା ତା ଜାଗାରେ ସ୍ୱତନ୍ତ୍ର, ଅମିତ୍ରାକ୍ଷର କବିତା ତା ଜାଗାରେ ସ୍ୱତନ୍ତ୍ର। ଯେଉଁମାନେ ଅମିତ୍ରାକ୍ଷର କବିତାକୁ ଭଲ ପାଆନ୍ତି ସେମାନେ କେବେ ଅଲଗା ଧରଣର କବିତାକୁ ଏତେ ସ୍ୱାଗତ କରିପାରନ୍ତିନି, ଏଇଥିପାଇଁ ଯେ ଅମିତ୍ରାକ୍ଷର କବିତାରେ ଏମିତି କିଛି ଶବ୍ଦ ଥାଏ ଯାହାକୁ ଗୁନ୍ଥି ହେଇକିରି ସବୁଠୁ ସରଳ, ବହୁତ ଭଲ ଲାଗେ, ଜଟିଳତା ନଥାଏ ତା ଭିତରେ, ସେଇଟା ହୃଦୟକୁ ଯେମିତି ବହୁତ ଶୀଘ୍ର ଛୁଇଁ ଯାଏ। ଗୀତି କବିତା କହିଲେ ଯେଉଁମାନେ ଆଜ୍ଞା ଯେଉଁମାନେ ଗୀତି କବିତାକୁ ବହୁତ ଭଲ ପାଆନ୍ତି ଆଉ ସେମାନେ ଶବ୍ଦ ଭିତରେ ଛନ୍ଦ ଭିତରେ ଏମିତି ସବୁ ମଜି ଯାଆନ୍ତି, ସେମାନଙ୍କୁ ପ୍ରାୟତଃ ଭଲ ନ ଲାଗିପାରେ ଅମିତ୍ରାକ୍ଷର କବିତା, କିନ୍ତୁ ଦୁଇଙ୍କ ଜାଗାରେ ସ୍ୱତନ୍ତ୍ର। ବେଳେବେଳେ ଅଭିଯୋଗ ଆସେ ଅମିତ୍ରାକ୍ଷର କବିତା କିଛି କ୍ଷଣ ପରେ ମରିଯାଏ ଆଉ ଏବଂ ପାଠକ ମାନଙ୍କ ହୃଦୟରେ ଘର କରିପାରେ ନାହିଁ, ଏହା କଣ ସତ? ନାଇଁ ଆଦୌ ସତ ନାହିଁ, ଯଦି ମରିଯାଇଥାନ୍ତା ସେ ତା ନାଁ ବି ହୋଇଯାଇଥାନ୍ତା, ଅନେକଙ୍କ ଭିତରେ ସେ ଆଜି ବି ଯାଇଛି ଆଉ ତା ଆଧିପତ୍ୟ ବିସ୍ତାର କରିଛି ଅମିତ୍ରାକ୍ଷର କବିତା, ସେ କେବେ ଲୁଚି ପାରିବନି, ସେ ଅଛି, ଥିବ, ରହିଥିବ ନିଶ୍ଚିତ ଭାବରେ। ଆଉ ଗୋଟିଏ କବିତା ଆପଣଙ୍କ ନିଜ ରଚନାରୁ ବନ୍ଧୁମାନଙ୍କ ପାଇଁ ଅନୁରୋଧ କରିବି ଶୁଣିବା ପାଇଁ। ଆଚ୍ଛା, ମୋର ଗୋଟେ କବିତା ସଂକଳନ ବାହାରିଥିଲା ତୁ ମୋ ପାଇଁ। କୋଉ ମଧ୍ୟରେ ଆତ୍ମପ୍ରକାଶ କରିଥିଲା, ତାର ପ୍ରକାଶକ କିଏ ଥିଲେ? ୨୦୧୭ ଜାନୁଆରୀ ମାସରେ ସେ ହେଇଥିଲା ଉନ୍ମୋଚନ ପ୍ରକାଶ ହେଇଥିଲା, ପ୍ରକାଶକ ଥିଲେ ପ୍ରତିମା ସାହୁ, ଆଉ କବିତା ତାର ସେଇ ଶୀର୍ଷକଟା କବିତା ଥିଲା ତୁମକୁ ଭେଟିଲେ। ତୁମକୁ ଭେଟିଲେ କହିବି କଥାଏ ଅଭିଳାଷ ନା ଅଭ୍ୟର୍ଥନା, କେଉଁଟା ତୁମ ପାଇଁ ଆଗ, ସହିଷ୍ଣୁ ନା ସହାନୁଭୂତି, କି କରିବ ଆଗ ତୁମେ ବ୍ୟସ୍ତ, ମାଧୁର୍ଯ୍ୟ ନା ମହନୀୟତା, ତୁମକୁ ଛୁଇଁ ପାରେ କିଏ, ତୁମକୁ ଭେଟିଲେ କହିବି କଥାଏ ଯୌତୁକ ନା ଜୀବନ, କେଉଁଟା ତୁମ ପରିଚୟ, ଅଭିପ୍ସା ନା ଅନ୍ତର୍ନିହିତ ଗୁଣ, କାହାକୁ କରିବ ତୁମେ ଆଭୂଷଣ,
କାହିଁକି ନା କଳ୍ପନା କୁହେ ହୃଦୟର ଅତିଥି ହୃଦୟ ଚିହ୍ନି ନିଏ, ତେଣୁ ତୁମକୁ ଭେଟିଲେ ଅନ୍ତରରୁ ଏହି କଥା କହିବି ନିଶ୍ଚୟ, ହଁ କହିବି ନିଶ୍ଚୟ। ବହୁତ ସୁନ୍ଦର କଥା। କେବେ ଅନ୍ତରର କଥା କାହାକୁ ଭେଟିକି କହିଛନ୍ତି ନା କହିବାର ଅଭିଳାଷ ଅଛି? ଅନ୍ତରର କଥା ମୁଁ ତ କବିତାରେ ବ୍ୟକ୍ତ କରିଦିଏ, ଆଉ ସେମିତି ଗୋଟେ ସ୍ୱତନ୍ତ୍ର ନାହିଁ। ଅନ୍ତରର କଥା ଜଣକୁ କହିଲେ ଯେ କବିତାରେ ଗୁନ୍ଥି ହବ। କବିତା ବେଳେ ବେଳେ ପ୍ରେମିକ ସାଜେ, ଆଉ କବିତା ଭିତରେ ପ୍ରେମିକାଟେ ହୋଇ ମଜି ଯିବାକୁ ଭାରି ଇଚ୍ଛା ହୁଏ, ଆଉ ସେଇ ଆଳ ନେଇକିରି କବିତାଟେ ଶବ୍ଦ ପ୍ରକାଶ କରେ, ଆଉ ସେମିତି କେହି ନାହାନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସେ ସୁଚିତ୍ରା, ଆପଣ ବହୁତ କବିତା ଲେଖନ୍ତି, କବିତାରେ ବି ସମାଜକୁ ବାର୍ତ୍ତା ଥାଏ, ଦେଶାତ୍ମବୋଧକ ଥାଏ, ଆପଣଙ୍କର ଅନେକ କବିତା ଗଳ୍ପ ମୁଁ ପତ୍ର ପତ୍ରିକାରୁ ପଢିଛି ଏବଂ ଆକାଶବାଣୀର ଶ୍ରୋତା ହିସାବରେ ମୁଁ ବି ମଧ୍ୟ ଅନେକ ଗଳ୍ପ କବିତା ଶୁଣିଛି। ଯଦି ପ୍ରେମର ସଂଜ୍ଞା ବୋଲି ଗୋଟେ ପ୍ରଶ୍ନ ଆସେ ଆପଣଙ୍କୁ, ଆପଣ କଣ କହିବେ? ପ୍ରେମର ସଂଜ୍ଞା ଆଜିର ସମାଜ ଯେହେତୁ ତାକୁ ଜଟିଳ କୁଟିଳ କରିଦେଇଛି, କିନ୍ତୁ ପ୍ରେମର ସଂଜ୍ଞା, ପ୍ରେମ ସବୁବେଳେ ପବିତ୍ର ଥିଲା, ଥିବ ଆଉ ଅଛି ମଧ୍ୟ। ପ୍ରେମଟା ସ୍ୱୟଂ ଶାଶ୍ୱତ, ପ୍ରେମ କଣ ତାକୁ ତ୍ୟାଗରେ ଥାଏ ନା ଭୋଗରେ? ଉଭୟରେ ଥାଏ, ପ୍ରେମ ତ୍ୟାଗରେ ବି ଗୋଟେ ନିଆରା ଭାବେ ଥାଏ ଆଉ ଭୋଗରେ ବି ଥାଏ, କିନ୍ତୁ ପ୍ରାୟତଃ ଆଜିକାଲି ଯୁବ ସମାଜ ତାକୁ ଏମିତି ଭାବେ କଳୁଷିତ କରିଦେଇଛି ତ୍ୟାଗରେ ଆଉ ଶିକ୍ଷା ଭିତରେ ଯେମିତି ବଳି ପଡି ଯାଉଛି, କିନ୍ତୁ ପ୍ରେମଟା ସବୁବେଳେ ଶାଶ୍ୱତ ପବିତ୍ର ସେ ଥିଲା ଥିବ, ଆଉ ପ୍ରେମକୁ ଯେଉଁମାନେ ଅନୁଭବ କରିପାରନ୍ତି ସେ ପ୍ରେମର ଅତି ନିକଟତର ହେଇଯାନ୍ତି। ପ୍ରେମଟା କେବେ ଖରାପ ନଥିଲା, ନୁହେଁ, ଆଉ ରହିବ ନାହିଁ ମଧ୍ୟ। ବହୁତ ସୁନ୍ଦର କଥା। ଯୋଉ ଯୁବପିଢି ମାନେ ଏବେ ଏବେ ଲେଖାଲେଖି କରୁଛନ୍ତି ଆପଣଙ୍କ ଭଳି, ସେ ମଧ୍ୟ ସୁଚିତ୍ରା ସାଙ୍କୁ ଫଲୋ କରୁଛନ୍ତି, ଆଦର୍ଶ ଭାବିଛନ୍ତି, ସେ ମଧ୍ୟ ଆକାଶବାଣୀରେ କାମ କରିବାକୁ ଚାହାନ୍ତି, ସମସ୍ତଙ୍କ ପ୍ରିୟ ଭାଜନ ହେବାକୁ ଚାହାନ୍ତି ଏବଂ ଧୀରେ ଧୀରେ ଧାଡି ସଳଖି ଶବ୍ଦକୁ ଶବ୍ଦରେ ଗୁନ୍ଥି ଗୋଟେ ଛୋଟରୁ ବଡ ମାଳା କରିବାକୁ ଚେଷ୍ଟା କରୁଛନ୍ତି, ସେଇ ନୂତନ ପିଢି ମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ? ନୂତନ ପିଢି ମାନଙ୍କ ପାଇଁ ଏବେ ଗୋଟେ ସ୍ୱତନ୍ତ୍ର ବାଟ ଖୋଲି ଯାଇଛି, ଯେହେତୁ ଆଗରୁ ଅନ୍ୟମାନେ ବାଟ ପାଉନଥିଲେ କଣ କରିବେ, କିନ୍ତୁ ନୂତନ ପିଢି ମାନଙ୍କ ପାଇଁ ଏବେ ସବୁ ପ୍ରକାର ସୁବିଧା ହେଇଯାଇଛି। ସେମାନେ ପ୍ରଥମତଃ ନିଜ ସ୍ୱପ୍ନକୁ ଗୋଟେ ସ୍ଥିର ଭାବେ ରଖନ୍ତୁ, ଏଇ ସ୍ୱପ୍ନଟା ସ୍ଥିର କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ, ସେଥିରେ ସ୍ଥିର ହେଇଗଲେ ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରିଦେଲେ ଆମକୁ ଆଉ ଏପଟ ସେପଟ ହବାକୁ ପଡିବନି, ଆମର ଲକ୍ଷ୍ୟଟା ସ୍ଥିର ହବା ଦରକାର। ପ୍ରଥମତଃ ଆମେ ଯଦି ଆକାଶବାଣୀରେ ଚାହୁଁଛେ ଆମର ଉପସ୍ଥାପନା କରିବାକୁ କିମ୍ବା ସେମିତି, ମୋର ଗୋଟେ ସଜେସନ୍ ଏଇଥିପାଇଁ ରହିବା, ପ୍ରଥମତଃ ନିଜ ଭଏସ୍ଟା ସେମିତି ସୁମଧୁର ହବା ଦରକାର, ଆଉ ମାର୍ଜିତ ଶବ୍ଦ ସଂଯୋଜନ ହବା ଦରକାର। ଏ ଦୁଇଟା ଥିଲେ ବୋଧେ ଆକାଶବାଣୀ ଆପଣଙ୍କ ପାଇଁ ସେମିତି ଗୋଟେ ସ୍ଥାନ ସୃଷ୍ଟି କରିବ ଯେ ସବୁଦିନ ପାଇଁ ସେମିତି ବଞ୍ଚି ରହିଥିବ। ଯୁବପିଢି ମାନେ ନିଶ୍ଚୟ ଆପଣଙ୍କ ଠୁ ପ୍ରେରଣା ପାଇବେ। ଜୀବନ ଅବଶେଷ ଏମିତି କିଛି ଗୋଟେ ପ୍ରଶ୍ନ ଆସିଲେ ଆପଣ କଣ କହିବେ? ଜୀବନରେ ତ ସବୁ ଅବଶେଷ ମେଣ୍ଟିବ, ବହୁତ କିଛି ଅବଶେଷ ରହିଯାଇଛି ଲାଗୁଛି, ଆଉ ଶେଷ ପର୍ଯ୍ୟନ୍ତ ଯେ ସବୁ ଅବଶେଷ ପୂର୍ଣ୍ଣ ହେବ କହି ହବନି, କିନ୍ତୁ ଏଇ ସୁଚିତ୍ରା ଭିତରେ ଅନେକ କିଛି ଅବଶେଷ ରହିଯାଇଛି। ସେ ଚାହୁଁଥିଲା ଦୂର ଆକାଶରେ ଉଡିବାକୁ, ସେ ଚାହୁଁଛି ଆଉ କିଛି କରିବାକୁ, ଆଉ ଭଗବାନ କରନ୍ତୁ ଯଦି ସେଇ ଇଚ୍ଛା ଗୁଡା ପୂର୍ଣ୍ଣ ହୋଇଯାଏ। ଆଙ୍କରିଂ କରିବା ପାଇଁ ସେ ଚାହୁଁଥିଲା ଆଉ କିଛି କରିବା ପାଇଁ, ଆଉ ଯଦି ଭଗବାନ କରନ୍ତି ଯଦି ସେମିତି କିଛି ହେଇଯାଏ ତାହେଲେ ଅବଶେଷ ପୂର୍ଣ୍ଣ ହେଇଯିବ। ଆଜ୍ଞା, ନିଶ୍ଚୟ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କର ପ୍ରତ୍ୟେକଟି ସ୍ୱପ୍ନ ସାକାର ହଉ। ଯୋଉ ବନ୍ଧୁମାନେ ଡାବର ଗାଁକୁ କେବେ ଯାଆନ୍ତି କି ଡାବର ଗାଁର କଥା ପଚାରନ୍ତି, କଣ କହିବେ ଆପଣଙ୍କ ଗାଁରେ କଣ କଣ ସବୁ ଅଛି, ଗାଁର ଦୃଶ୍ୟପଟ କେମିତି? ଆମ ଗାଁ ପଲ୍ଲୀ ପ୍ରକୃତିରେ ଭରା, ନିଆରା, ସ୍ୱତନ୍ତ୍ର, ସବୁ ଗାଁ ଠାରୁ ନିଆରା। ଏଇଥିପାଇଁ ଆମ ଗାଁକୁ ଚିହ୍ନିବାରେ ବୋଧେ କିଛି ଭୁଲ ହବନି, ଆମ ଗାଁରେ ଗୋଟେ ସ୍ୱତନ୍ତ୍ର ଭାଗ ଅଛି ବଡ଼ ଚଉରା, ଯିଏ ଆମ ଗାଁକୁ ଆକର୍ଷଣୀୟ କରେ। ଗାଁ ଭିତରେ ପ୍ରବେଶ କରୁ କରୁ ସେ ଚଉରାଟା ଆପଣଙ୍କୁ ସେମିତି ସ୍ୱାଗତ କରୁଥିବ ଆମ ଗାଁକୁ ଆସିବା ପାଇଁ। ଆମ ଗାଁଟା ବହୁତ ସୁନ୍ଦର, ଥରେ ଆସି ଅନୁଭବ କଲେ ନାରିକେଳର ସୁମଧୁର ପବନ ଭିତରେ ଆଉ ଅନ୍ୟାନ୍ୟ ସବୁଜିମା ଭିତରେ ପୁରା ସ୍ନେହ ବନ୍ଧନ ଭିତରେ ବାନ୍ଧି ହେଇଯିବେ। ଅନ୍ୟ ଗାଁ ଠାରୁ ଆମ ଗାଁଟା ପୁରା ସ୍ୱତନ୍ତ୍ର, ନିଶ୍ଚିନ୍ତ ନିଆରା ଲାଗିବ। ନିଶ୍ଚୟ କଳାର ମାଟି ଜଗତସିଂହପୁର, ନାଟକ ହଉ ସାହିତ୍ୟ ହଉ, ମା ସାରଳା ବି ସେଇ ଅଞ୍ଚଳରେ ଅଛନ୍ତି, ସାରଳାଙ୍କ ଦର୍ଶନ କେବେ ପାଇଛନ୍ତି, ତାଙ୍କ ଆଶୀର୍ବାଦ କେବେ ଭିକ୍ଷା କରିଛନ୍ତି? ଆଜ୍ଞା, ବହୁ ପ୍ରତୀକ୍ଷିତ ସମୟ, ମୁଁ ଆଜି ପର୍ଯ୍ୟନ୍ତ ଯାହାକୁ ଭେଟି ପାରିନଥିଲି, ଯାହାଙ୍କ ଆଶୀର୍ବାଦର ଶବ୍ଦ ପାଉଥିଲି ଆଉ ପରିଚୟଟେ ପାଇଥିଲି, ତାଙ୍କୁ ଏଇ 2019
ଜାନୁଆରୀ ଫାର୍ଷ୍ଟ ରେ ତାଙ୍କୁ ଭେଟିଥିଲି, ପ୍ରଣାମ କରିଥିଲି, ଦର୍ଶନ କରିଥିଲି। ସେଇଟା ମୋ ପାଇଁ ପରମ ସୌଭାଗ୍ୟ, ମାଙ୍କୁ ଭେଟିଥିଲି ଏତେ ଦିନ ପରେ। ନିଶ୍ଚିତ ଭାବରେ ଆମେ ବି ମାଙ୍କ ନିକଟରେ ପ୍ରାର୍ଥନା କରିବୁ 2019ରେ ଯେମିତି ଆପଣ ଗୋଟେ ବହୁତ ବଡ ସ୍ୱପ୍ନ ସାକାର କରିଛନ୍ତି, ଏଇ 2019ରେ ହିଁ ଆପଣଙ୍କର ଅନେକ ସ୍ୱପ୍ନ ବଡ ବଡ ସ୍ୱପ୍ନ ସାକାର ହଉ। ଆଉ ଗୋଟିଏ କବିତା ଶେଷରେ, କାର୍ଯ୍ୟକ୍ରମ ଶେଷରେ ଆପଣଙ୍କ ନିଜ ରଚନାରୁ। କବିତା ଅପେକ୍ଷା ମୁଁ କହୁଛି, ମୋର ଗୋଟେ ଆକାଶବାଣୀରେ ନାଟକ ବାଜିଥିଲା ମଙ୍ଗଳା କନ୍ୟା। ଯୋଉ ନାଟକଟା ଯୁବପିଢି ମାନଙ୍କ ଭିତରେ ଏତେ ପ୍ରୋତ୍ସାହନ ଦେଇଥିଲା, ମୋ ପାଖରେ ପାଠକୀୟ ମତାମତ, ପ୍ରଶଂସା ଭରା ଚିଠି ମତେ ଆଗକୁ ଯିବାକୁ ଦିଏ, କିଛି ଗୋଟେ ପରିବର୍ତ୍ତନ ହେଲା ପରି ଲାଗେ। ତାର ଗୋଟେ ସଂଳାପ ମୁଁ ଆପଣଙ୍କୁ କହୁଛି। ଗୋଟେ ଝିଅର ଆହ୍ୱାନ, ଯିଏ ଚାହୁଁଛି ଯେ ମଙ୍ଗୁଳା କନ୍ୟା ହୋଇକିରି ନିଜ ଜୀବନ ଭିତରେ ସେ ଅଭିଶପ୍ତ ନ ହେଉ, ସେ ସମାଜକୁ କିଛି କହିବାକୁ ଚାହେଁ ଯାହାକୁ ତା ବାପା ଅପୋଜ କରୁଛନ୍ତି। ସ୍ମିତା କହୁଛି, ତୁ ରହ ବୋଉ, ରହ, ବାପାଙ୍କୁ ଅନ୍ତତଃ ଆଉ ଟିକେ କହିବାକୁ ତ ଦେ, ମୋ ପାଇଁ ତାଙ୍କ ମନରେ ଜମିଥିବା ଅଳନ୍ଧକୁ କମସେ କମ କହିଦେଇ ସେ ହାଲ୍ଗ ହେଇଯାଆନ୍ତୁ। କୁହ ବାପା, କୁହ, ଏ ସ୍ମିତା ତୁମର ବିଷମ ସମସ୍ୟା, ଆଉ କଣ କଣ ସବୁ କହିଦିଅ ବାପା, ଯିବି ତ ନିଶ୍ଚୟ ତମ ଘରୁ ସବୁଦିନ ପାଇଁ, ହେଲେ ତା ଆଗରୁ ବାପାର ସମ୍ମାନ ପାଇବାକୁ ତମେ ଯେମିତି ଆଉ ଭୁଲ ନ କର। ଝିଅଟିଏ ଯେ ବୋଝ, ଝିଅଟିଏ ଯେ ଦାସୀ, ସେବିକା, ରକ୍ଷିତା, ଏସବୁ ତମ ପରି ପୁରୁଷଙ୍କୁ ତ ବୁଝିବା ଦରକାର। ଆରେ ତମ ପରି ବାପା ମାନଙ୍କ ପାଖରେ ତ ଏମିତି ଶହ ଶହ ବେଣ ବୋଲି ବୋଲି ଚକର କାଟିବେ, ତମକୁ ସ୍ୱୀକାର କରିବେ, ସ୍ୱୀକାର କରିବେ, ହଁ ସ୍ୱୀକାର କରିବେ। ମୁଁ ବୁଝିପାରୁନି ଶିଳ୍ପପତି ସିଦ୍ଧାର୍ଥ ପଟ୍ଟନାୟକ କେମିତି କେମିତି ବିବାହକୁ ବ୍ୟବସାୟ କରୁଥିବା ଦଲାଲ ମାନଙ୍କ ଭାଷାରେ ଛନ୍ଦୁଳି ପଡୁଛନ୍ତି, ଶିକ୍ଷା ବଦଳରେ କେତେ ଭରସାରେ ଝିଅମାନଙ୍କୁ ସେମାନଙ୍କ ହାତରେ ଟେକି ଦଉଛନ୍ତି। ମୁଁ କିନ୍ତୁ ସେସବୁ ହେବାକୁ ଦେଇପାରିବିନି, ନା ଦେଇପାରିବିନି। ବହୁତ ସୁନ୍ଦର ଆପଣଙ୍କର କବିତା ଆମେ ଶୁଣିଥିଲୁ, ଆପଣଙ୍କର ଉପସ୍ଥାପନ ଶୈଳୀ ଶୁଣିଥିଲୁ, ତେବେ ବାକି ରହି ଯାଇଥିଲା ଆପଣଙ୍କ ନିଜ ରଚନା, ନିଜ ନାଟକର ସଂଳାପ, ସେ ସ୍ୱପ୍ନ ବି ଆପଣ ଆମର ସାକାର କରିଦେଲେ। ଏମିତି ଆପଣଙ୍କର ସାହିତ୍ୟ ଜୀବନ ଆଗକୁ ଆଗକୁ ଯାଉଥାଉ, ଆମର ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଅନେକ ସ୍ୱପ୍ନ ସାକାର ହଉ। ତେଣୁ କବିର ଘର ଏବଂ ବଣମଲ୍ଲୀର ମହକ ଉଭୟ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ରହିଲେ ଆଜ୍ଞା, ନମସ୍କାର। ନମସ୍କାର, ବହୁତ ବହୁତ ଧନ୍ୟବାଦ ମାନେ ଆପଣଙ୍କୁ। ବନ୍ଧୁଗଣ, ଇଏ ଥିଲେ ସୁଚିତ୍ରା ସାହୁ, ଡାବର ମାଛଗାଁ ଜଗତସିଂହପୁରର ବାସିନ୍ଦା। ସେ ଏକାଧାରରେ ଜଣେ କବୟିତ୍ରୀ, ନାଟ୍ୟକାର ଏବଂ ଉପସ୍ଥାପନାରେ ତାଙ୍କର କଣ୍ଠସ୍ୱର ଆପଣ ଆକାଶବାଣୀରେ ଶୁଣନ୍ତି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅନେକ ସ୍ୱପ୍ନ ସାକାର ହେଇଯାଉ, ଯେହେତୁ ସେ ଏଇ ବର୍ଷ ମା ଶାରଳାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ସୁଚିତ୍ରା ସାହୁଙ୍କ ସହିତ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆପଣଙ୍କ ଅଞ୍ଚଳରେ ରହୁଥିବା ବ୍ୟକ୍ତିବିଶେଷ ମାନଙ୍କୁ, କବି କଳାକାର ମାନଙ୍କୁ ଆମ ସହିତ ଯୋଗାଯୋଗ କରିବା ପାଇଁ, ଆମ ସହିତ ପରିଚିତ କରିବା ପାଇଁ ଅନୁରୋଧ କରିବି। www.banamali.org ମାଧ୍ୟମରେ ଏବଂ 8018646704 ଏଇ ନମ୍ବରରେ ଆପଣ ଯୋଗାଯୋଗ କରି ସେ ବନ୍ଧୁମାନଙ୍କ ସହିତ ଆମକୁ ମିଶାଇ ପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।